ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି କୋଶଳା ଶାଗ ତରକାରୀ। ଏଇ ଶୀତ ଦିନରେ ଯେଉଁ ରେଡ଼୍ କଲର୍ କୋଶଳା ଶାଗ ଆସେ, ତା'ର ତରକାରୀଟା ବହୁତ ହି ଟେଷ୍ଟି ଲାଗେ। ତ ଗାଁରୁ ଆସିଥିଲା ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ, ତ ମୁଁ ଭାବିଲି ତରକାରୀ ବନେଇଦେବା। ମୋ ପୁଅ କହେ ରେଡ଼୍ ତରକାରୀ, ରେଡ଼୍ ଶାଗ ତରକାରୀ, ମାମା ଆଜି ରେଡ଼୍ ଶାଗ ତରକାରୀ ହେଇଛି, ତ ତାକୁ ଭାରି ପସନ୍ଦ। ମୁଁ କିନ୍ତୁ ଛୋଟବେଳେ ଶାଗ ପରିବା ଏଗୁଡ଼ା ସବୁ କିଛି ଖାଉନଥିଲି, କିନ୍ତୁ ହଷ୍ଟେଲରେ ରହିଲା ପରେ ତାପରେ ମୁଁ ଧୀରେ ଧୀରେ ପରିବାର ମହତ୍ତ୍ୱ ବୁଝିଲି, ଯେତେବେଳେ ସେଠି ଖାଇବାକୁ ନ ପାଇଲି। ଏଠି ମୁଁ ଶାଗକୁ କାଟି ଦେଇଥିଲି, ଆଉ ପରିବାରେ ମୁଁ ନେଇଥିଲି ବାଇଗଣ, ସାରୁ, ଆଳୁ, ଆଉ କିଛି ନାହିଁ, ଆଉ ବଢ଼ି। ବଢ଼ିକି ଫାଷ୍ଟ ତେଲରେ ଭାଜି ଦେଇଥିଲି। ତାପରେ ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ଫୁଟଣ, ଲଙ୍କା, ପିଆଜ ପକାଇକି ଯେଉଁ ପରିବା ମାନେ ସାରୁ, ଆଳୁ, ବାଇଗଣ, ସାରୁ ଆଳୁକୁ ଟିକେ ଭାଜି ଦେଇଥିଲି। ଭାଜି ଦେଲା ପରେ ଲୁଣ ହଳଦୀ ପକାଇକି ତାକୁ ଭାଜି ଦେଇଥିଲି। ତାପରେ ସୋରିଷ ମସଲା ଦେଇ ଦେଇକି ତା ଦେହରେ ପାଣି ଦେଇକି ତାକୁ ଘୋଡ଼େଇ ଦେଇଥିଲି ସିଝିବା ପାଇଁ। ବେଳେବେଳେ ଇଚ୍ଛା ହୁଏ ନା କିଛି ଗୋଟେ ସିମ୍ପଲ୍ ତରକାରୀ, ବହୁତ ମସଲା ତେଲ ହେଇନଥିବ, ସିମ୍ପଲ୍ ମାନେ ଭାତ ତରକାରୀ ଆଉ ସାଇଡ଼୍ ଆଇଟମ୍ କ'ଣ ଗୋଟେ ଖାଇବା ପାଇଁ। ତ ଆଜି ସେମିତି ମୋତେ ଇଚ୍ଛା ହେଲା ଖାଲି ତରକାରୀ ଗୋଟେ, ଆଳୁ ଭର୍ତ୍ତା, ବାସ୍, ଆଉ କିଛି ନାହିଁ। ତ ଏଇଠି ତାପରେ ପରିବାଟା ଟିକେ ସିଝି ଆସିଲା ପରେ ମୁଁ ବାଇଗଣ ପକାଇ ଦେଇଥିଲି, ତାପରେ ଟମାଟୋ ପକାଇ ଦେଇଥିଲି। ଏଇଠି ବଢ଼ି ଭାଜିକି ରଖିଥିଲି, ମୋ ପୁଅ ଆସିକି ବଢ଼ି ତ ଖାଇଦେଇକି ପଳେଇଗଲା। ତାପରେ ସିଝିଗଲା ପରେ ସବୁ ପରିବା, ତାପରେ ଶାଗକୁ ପକାଇକି ଟିକେ କଭର୍ କରିକି ରଖିଦେବେ। ତାପରେ ରେଡ଼ି ହେଇଗଲା ତରକାରୀ। ବାସ୍, ଆ ଦେହରେ ଖାଲି ଛୁଙ୍କ। ଛୁଙ୍କରେ ଏଇଠି ମୁଁ ସୋରିଷ ତେଲ, ଫୁଟଣ, ଲଙ୍କା ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ପକାଇଥିଲି। ବାସ୍, ତାପରେ ବଢ଼ି ପକାଇ ଦେଇଥିଲି। ଏବେ ରେଡ଼ି ହେଇଗଲା ଆମର ତରକାରୀ, ଆଉ ତା ସହିତ ଭାତ, ଗରମ ଗରମ ଭାତ ଆଉ ଆଳୁ ଭର୍ତ୍ତା। ଆଉ କିଛି ଦରକାର ନାହିଁ, ବାସ୍ ଏତିକି ଏତିକି।